ପୁଣି ପଦାରେ ପଡ଼ିଛି କ୍ୱାରେଣ୍ଟାଇନ୍ ସେଣ୍ଟରର ଅସଲ ଚିତ୍ର। କେଉଁଠି କେଞ୍ଚାଏ ତ କେଉଁଠି ମେଞ୍ଚାଏ, ସଙ୍ଗରୋଧ ଗୃହରୁ ବାରମ୍ବାର ଅବ୍ୟବସ୍ଥାର ଅଭିଯୋଗ। ପ୍ରବାସୀଙ୍କୁ ନା ମିଳୁଛି ଖଟ, ନା ମିଳୁଛି ଖାଦ୍ୟ। ବ୍ରହ୍ମପୁରରୁ ଆସିଲା ଅଭିଯୋଗ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଡୁରା ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଦୁଇ ଦିନ ହେଲା ପ୍ରବାସୀ ପହଞ୍ଚିଥିବା ବେଳେ ଏମାନଙ୍କୁ ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ନିମ୍ନମାନର ଖାଦ୍ୟ ଦିଆଯାଇଥିଲା, ଯାହାକି ଖାଇବା ଯୋଗ୍ୟ ନୁହେଁ ବୋଲି ପ୍ରବାସୀ ଅଭିଯୋଗ ଆଣିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁଠୁ ବଡ଼ ପ୍ରୋବ୍ଲେମ ଯେଉଁ ହେଉଛି ସେଟା ହେଉଛି ପାଣିର। ସବୁ ଯାକ ଯେଉଁ କ୍ୱାରେଣ୍ଟାଇନ୍ ଲୋକ ଯାକ ଅଛନ୍ତି ତାଙ୍କୁ ଠିକ୍ ସମୟରେ ଆଉ ସଫିସିଏଣ୍ଟ ଆମାଉଣ୍ଟରେ ପାଣି ପିଇବାକୁ ମିଳୁନି। ଆଉ ସେକେଣ୍ଡ ରହିଲା ଆମର ଟଏଲେଟ୍ ଫେସିଲିଟି। ଆପଣ ଏବେ ଦେଖିବେ କି କେତେ ସେଣ୍ଟରରେ ଆମର ଯେଉଁ ମେଲ୍ ଆଉ ଫିମେଲ୍ ଯାକ ଦୁଇଟା ଯାକ ମିଶିକି ରଖୁଛନ୍ତି, ସେଠି ଝିଅମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ଫେସିଲିଟି ନାହିଁ। ଯାନିକି ଯେଉଁଟା ମେଲ୍ସ ଯାକ ୟୁଜ୍ କରିବେ ସେଟାକୁ ଆମର ଫିମେଲ୍ ୟୁଜ୍ କରିବେ। ତାପରେ କେତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଆମର ହେଉଛି ଟୋଟାଲ୍ ଟଏଲେଟ୍ ଯାକ ମଧ୍ୟ ନାହିଁ, ଯାହା ଲାଗିକି ସେଠୁ ଯେଉଁ ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତାପରେ ଖାଇବାର ମଧ୍ୟ ଗୋଟେ ଅସୁବିଧା ରହିଲା। ବେଶୀ ଜାଗାରେ ରିପୋର୍ଟ ଆସିଛି କି ଯେଉଁ ଖାଦ୍ୟ ଯାକ ଦିଆହେଉଛି ସେଟା ଅପ୍ ଟୁ ଦ ମାର୍କ ନାହିଁ, ବୋଲେ ଟୋଟାଲି ଆପଣ କହିବେ ନ୍ୟୁଟ୍ରିଏଣ୍ଟ ରିଚ୍ ନାହିଁ। ହେଲେ ଏମିତି ସିଚୁଏସନ୍ରେ କ'ଣ ହବ, ଯେଉଁ ଲୋକ ଯାକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ତାଙ୍କେ ସେଠି ରହିବାର ପସନ୍ଦ କରିବେନି। ଅନ୍ୟପଟେ ଗଞ୍ଜାମରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ପ୍ରବାସୀ ଚିନ୍ତା ଜିଲ୍ଲାବାସୀଙ୍କୁ ଘାରିଥିବା ବେଳେ ଏବେ ବଢିବାରେ ଲାଗିଛି ଲୋକାଲ କେସ୍, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢାଇଛି। ତେବେ ଏଥିପାଇଁ ନିୟମ ଉଲ୍ଲଙ୍ଘନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଆପଣଙ୍କର ଲୋକାଲ ଲେଭେଲରେ ମ୍ୟାନେଜମେଣ୍ଟ ଯେଉଁଟା କରୁଥିଲେ ପ୍ରଶାସନ ତରଫରୁ, ସେ ମ୍ୟାନେଜମେଣ୍ଟଟା ପୁରା ଭୁଶୁଡ଼ି ଯାଇଛି। କେଉଁଠି କୌଣସି ଅଫିସର କୌଣସି ଅଧିକାରୀ କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଲୋକ ଇନଫର୍ମେସନ୍ ଦେଲେ ସରକାରଙ୍କୁ, କିନ୍ତୁ ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି କି ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଏଇଟା ତ ଆହୁରି ଏହା ଅଧିକ ବଢ଼ିବ, କାରଣ ଏବେ ଯେଉଁ ଆସିଲା ନୂଆ ସିଷ୍ଟମ କରିଲେ ଯେ ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ ରହିବେ କିମ୍ବା କ୍ୱାରେଣ୍ଟାଇନ୍ ହାଉସ୍ରେ ରହିବେ କି ସେଣ୍ଟର ରହିବେ ଟିଏମ୍ସିରେ ରହିବେ, ସେଇଟା ମଧ୍ୟ ପ୍ରପର୍ଲି ସେମାନେ ମ୍ୟାନେଜମେଣ୍ଟରେ ରଖିନାହାନ୍ତି କି କୌଣସି ଲୋକଙ୍କୁ ବି ତା ଉପରେ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରର ଅସଲ ଚିତ୍ର। ପ୍ରତି ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କା, ମାତ୍ର ଏଭଳି ଅବ୍ୟବସ୍ଥା ଯୋଜନାର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।